ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଗତ ଦିନମାନଙ୍କରେ ତାଙ୍କ ପୁଅ ବାବୁସାନଙ୍କୁ ଠିକ୍ ବାଟରେ ଆଣିବା ପାଇଁ ବୋହୂଙ୍କର ସାଥ ଦେଇଥିଲେ ଅପରାଜିତା। ଫ୍ରେଣ୍ଡସ୍, ଆପଣମାନେ କ'ଣ ଅପରାଜିତାଙ୍କ ବିଷୟରେ କିଛି ଜାଣିଛନ୍ତି କି? ତେବେ ତାଙ୍କ ଜୀବନୀ, ତାଙ୍କ ଲାଇଫଷ୍ଟାଇଲ ଏବଂ ତାଙ୍କ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। 80 ଦଶକରୁ ଓଡ଼ିଆ ସିନେମା ଜଗତରେ କାମ କରିବା ଆରମ୍ଭ କରିଛନ୍ତି ଅପରାଜିତା ମହାନ୍ତି। ବର୍ତ୍ତମାନ ସମୟରେ ଅପରାଜିତାଙ୍କୁ ପ୍ରାୟ 60 ବର୍ଷ ବୟସ ହୋଇଯାଇଛି। 1962 ମସିହାରେ କରଞ୍ଜିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଡାକ ନାମ ରହିଛି ଟିକି ଅପା। ତେବେ ଟିକି ଅପା କହିବାକୁ ଗଲେ ଅପରାଜିତା ମହାନ୍ତିଙ୍କୁ ହିଁ ବୁଝେଇଥାଏ। ଅପରାଜିତା ମହାନ୍ତି ପ୍ରାୟ 200ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। 1987 ମସିହାରୁ ସୁଟିଂ ସେଟ୍ରୁ ଭଲ ପାଇ ସେ ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ। ତେବେ ଅପରାଜିତା ହେଉଛନ୍ତି ଜଣେ ମୁସଲମାନ। ତେବେ ତାଙ୍କ ବାପାଙ୍କ ନାମ ହେଉଛି ଜାଇରା ଶେଖ। ତେବେ ସେ 1987 ମସିହାରେ ଜଣେ ହିନ୍ଦୁ ପରିବାରରେ ବିବାହ କରିଥିଲେ। ତେବେ ସେ ଏହାପରେ ବାବୁସାନ ଜନ୍ମଗ୍ରହଣ କରିଥିଲେ। ତେବେ ବାବୁସାନ 2010 ମସିହାରୁ ଓଡ଼ିଆ ସିନେମାରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ଆପଣମାନେ ଅପରାଜିତା ମହାନ୍ତିଙ୍କୁ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ବର୍ତ୍ତମାନ ଅପରାଜିତା ମହାନ୍ତି ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ 2014 ମସିହାରେ ଅପରାଜିତା ପଲିଟିକ୍ସରେ ଏଣ୍ଟ୍ରି ହୋଇଥିଲେ ଏବଂ ଫ୍ରେଣ୍ଡସ୍, 2018 ମସିହାରେ ସେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ସେ ବିଜେପି ତରଫରୁ ଭୋଟ ମଧ୍ୟ ଲଢ଼ିଥିଲେ। ତେବେ ଅପରାଜିତାଙ୍କୁ ଆପଣମାନେ ଗତ ଦିନମାନଙ୍କରେ ବହୁତ ଭାଇରାଲ ହେବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ନିଜ ପୁଅକୁ ଠିକ୍ ବାଟକୁ ଆଣିବା ପାଇଁ ନିଜ ବୋହୂର ସାଥ ଦେଇଛନ୍ତି ଅପରାଜିତା ମହାନ୍ତି। ତେବେ ଆପଣମାନଙ୍କୁ ଅପରାଜିତା ମହାନ୍ତି କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।